ବୟସ ହେଲାଣି 40, ହେଲେ ଏ ଯାଏଁ ବିବାହ କରିନାହାନ୍ତି ଓଡ଼ିଆ ଅଭିନେତା ବୁଲୁ। ତୋ ଫ୍ରେଣ୍ଡସ୍, ଆପଣମାନେ ବୁଲୁଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରିଆସୁଛନ୍ତି। ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ବୁଲୁ। ତାହେଲେ ବୁଲୁଙ୍କୁ ଓଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଥିଲେ ସୁଦ୍ଧା ବୁଲୁ ଏହାକୁ ହାତେଇ ପାରିନଥିଲେ। ତାହେଲେ ଆଲବମ୍ ଜଗତରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ସେ ଗୋଟିଏ ଡ୍ୟାନ୍ସ ସ୍କୁଲ ଖୋଲି ବହୁତ ସାରା ଛୋଟ ଛୋଟ ପିଲାମାନଙ୍କୁ ନାଚ ଶିଖାଉଥିବାର ନଜର ଆସିଥିଲେ। ଦୀର୍ଘଦିନ ଧରି ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫର ଭାବେ ବି ମଧ୍ୟ କାମ କରିଛନ୍ତି। ତ ଏବେ ବୁଲୁଙ୍କୁ ଅଧିକାଂଶ ସମୟ ବିଦେଶରେ ଦେଖିବାକୁ ମିଳୁଛି। ନିଜର ଜୀବନକୁ ଏନ୍ଜୟ କରୁଥିବାର ଓ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ବୁଲୁ। ହେଲେ ବୁଲୁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ବୁଲୁଙ୍କୁ ପ୍ରାୟ 40 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ହେଲେ ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ବୁଲୁଙ୍କୁ ଗତ ଦିନମାନଙ୍କର ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ବି ମଧ୍ୟ ମିଳିଥିଲା, ହେଲେ ସେ ଏହାକୁ ମନା କରିଦେଇଥିଲେ। ତ ବର୍ତ୍ତମାନ ବୁଲୁ ଏବେ ଗୋଟିଏ ଡ୍ୟାନ୍ସ ଏକାଡେମୀ ଖୋଲି ବହୁତ ସାରା ପିଲାମାନଙ୍କୁ ନାଚ ଶିଖାଉଥିବାର ନଜର ଆସିଛନ୍ତି। ଆଉ ବେଳେବେଳେ ଓଲିଉଡ୍ ଇଣ୍ଡଷ୍ଟ୍ରିର ବହୁତ ସାରା ସିନେମାରେ ଗୀତଗୁଡ଼ିକର କୋରିଓଗ୍ରାଫି କରୁଥିବାର ନଜର ଆସିଛନ୍ତି ଓଲିଉଡ୍ର ଏହି ଜବରଦସ୍ତ ଡ୍ୟାନ୍ସର ବୁଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଲୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଓ ଏକ୍ସପ୍ରେସନ୍ ଓ ତାଙ୍କର ଆଲବମ୍ ଗୀତଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।